ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବ୍ୟକ୍ତିଙ୍କର ଚାଲିଚଳନ, ସ୍ୱଭାବ, ଆଚର ବ୍ୟବହାର, ବିଦ୍ୟା, ବୁଦ୍ଧି, ଜ୍ଞାନୀ, ପଣ୍ଡିତ, କ୍ରୋଧୀ ଆଦି ସେମାନେ କିପରି ହୋଇଥାନ୍ତି ବା ତାଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ ତାହା ସେମାନଙ୍କ ଜନ୍ମବାରରୁ ଜଣାପଡ଼ିଥାଏ। କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତି କେଉଁ ପ୍ରକାରର ହୋଇଥାଏ, ଆଜି ଆମେ ସେହି ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ସେହି ସମ୍ବନ୍ଧରେ। ରବିବାର, ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅଭିମାନୀ, କ୍ରୋଧୀ, କମାତୁର, ସ୍ତ୍ରୀକୁ ବହୁତ ଭଲ ପାଆନ୍ତି, ମିଷ୍ଟ ଭାବରେ ସମସ୍ତଙ୍କୁ ମୁଗ୍ଧ କରିବା ସହିତ ଭ୍ରମଣ ପ୍ରିୟ, ଧାର୍ମିକ ତଥା ଭକ୍ତିମନ୍ତ ହୋଇଥାନ୍ତି। ସୋମବାର, ଯେଉଁ ବ୍ୟକ୍ତି ସୋମବାରରେ ଜନ୍ମଗ୍ରହଣ କରିଥାନ୍ତି ସେ ବହୁତ ଅଳସୁଆ, ଭୋଗବିଳାସ ପ୍ରିୟ, ଧୀର ନୀତି, ପ୍ରିୟ ଭାଷା, ରୀତି କାର୍ଯ୍ୟରେ ଉତ୍ତେଜିତ, ନ୍ୟାୟପରାୟଣ ତଥା ଶାନ୍ତଶିଷ୍ଟ ସ୍ୱଭାବର ହୋଇଥାନ୍ତି। ମଙ୍ଗଳବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାହସୀ, ଚଞ୍ଚଳମତୀ, କ୍ଷଣକପି, ଶତ୍ରୁ ବିରୋଧୀ, ବୁଦ୍ଧିମନ୍ତ, ବିଦ୍ୟା ପ୍ରବୀଣ, ରୀତିମନ୍ତ, କାର୍ଯ୍ୟ କରିବାରେ କୌଶଳୀ ତଥା ଚିନ୍ତାଶୀଳ ହୋଇଥାନ୍ତି। ବୁଧବାର, ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମ ସେମାନେ ଗଭୀର ଚିନ୍ତାରେ ଚିନ୍ତାଶୀଳ, ନ୍ୟାୟବନ୍ତ, ଗୁଣୀ, ଅତି ଚତୁର, ଭୋଗବିଳାସ ପ୍ରିୟ, ଧର୍ମ କାର୍ଯ୍ୟରେ ଆଗ୍ରହୀ, ଅନେକ ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି। ଗୁରୁବାର, ଏହି ବାରରେ ଜନ୍ମିତ ବ୍ୟକ୍ତି ବହୁଗୁଣର ଅଧିକାରୀ ହୋଇଥାଏ, ସେହି ବିଦ୍ୟାବୁଦ୍ଧି ବିଚକ୍ଷଣ ହେବା ସହିତ ପଶୁପରି ସ୍ୱଭାବ ଦେଖାଇଥାନ୍ତି, ଧାର୍ମିକ ଓ କ୍ଷମାବନ୍ତ ମଧ୍ୟ ଅଟନ୍ତି। ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥାନ୍ତି ସେହି ବ୍ୟକ୍ତି ନୀତି ନିୟମକୁ ମାନି ଚଳନ୍ତି, ସେ ପରୋପକାରୀ, ଭ୍ରମଣ ପ୍ରିୟ ଏବଂ କାମବିଳାସୀ ହୋଇଥାନ୍ତି। ଶନିବାର, ଯେଉଁ ସବୁ ବ୍ୟକ୍ତି ଏହି ବାରରେ ଜନ୍ମ ହୋଇଥାନ୍ତି ସେମାନେ କ୍ଷଣକପି, ଚଞ୍ଚଳ ମନା, ବହୁତ ଅହଙ୍କାରୀ, ତାମସିକା, ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ ତଥା ଯଶସ୍ୱୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।